ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଦେହରୁ ବହୁତ ଭଲରେ ଅଛି। ଆଉ ଜାଣିଥିବେ ତ, ଝିଆରୀଙ୍କ ବାହାଘର ଆଗରୁ ତିନିଟା ଭିଡ଼ିଓ ଦେଇସାରିଲେଣି। ବାଟଘଷ, ତା'ପରେ ମଙ୍ଗଳପାକ, ହଳଦୀ, ମେହେନ୍ଦି, ମାନେ ତିନିଟା ଭିଡ଼ିଓ ଦେଇସାରିଲେଣି। ଆଉ ଖୁବ୍ ଭଲ ପାଇବା ଆପଣମାନେ ମଧ୍ୟ ଦେଇଛନ୍ତି। ଆଉ ଆଜି ହେଉଛି ବାହାଘର, ମାନେ ବାହାଘର ତ ସରିଲାଣି, ଭିଡ଼ିଓଟା ମୁଁ ପରେ ଦେଉଛି। ଆଉ ପୁରା ପ୍ରପର୍ ବାହାଘରର ଭିଡ଼ିଓଟା ଆଜି ଦେଇନି, ଆଜି କେବଳ ମାନେ ଦେଖନ୍ତୁ ଭିଡ଼ିଓରେ, ଆଗକୁ ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ତ କହିଦେଲେ ଆପଣମାନେ ଭିଡ଼ିଓ ଛାଡ଼ିକି ପଳାଇବେ। ଆଉ ଏଇଟା ଦେଖନ୍ତୁ, ଆମେ ତ ତାଲଚେର କଲ୍ୟାଣୀ ମଣ୍ଡପରେ ବାହାଘର ହେଉଥିଲା, ତେଣୁକରି ଏଠି ସବୁ ଝିଆରୀମାନେ, ଝିଆରୀ, ପୁତୁରା ବୋହୂ, ପୁତୁରା ସମସ୍ତଙ୍କର ଫଟୋସୁଟ୍ ଚାଲିଛି। ଆଉ ଏଇଟା ଦେଖନ୍ତୁ, ପୁତୁରା ବୋହୂ ଆସିଲେ ମୋତେ ମୁଣ୍ଡିଆ ମାରିଲେ, ଟିକେ ସେଇଟା ମୁଁ କାଟିଦେଲି ସେଇଥିପାଇଁ, ଆଉ ଭଏସ୍ଟା କାଟିଦେଇଛି। ଆଉ ଆପଣମାନେ ପୂର୍ବ ଭିଡ଼ିଓରେ ତ ବହୁତ ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓରେ ବି ସେହିପରି ଦେବେ ମଧ୍ୟ ବୋଲି ଭାବୁଛି, ଆଉ ବିଶ୍ୱାସ ମଧ୍ୟ ଅଛି। ଆଉ ଏଇଟା ଦେଖନ୍ତୁ, ସମସ୍ତେ ମାନେ ନାନୀ, ଭଉଣୀ, ନଣନ୍ଦ, ଭାଉଜ, ମାନେ ସବୁ ମିଶିକି ସମସ୍ତେ ଫଟୋ ଉଠା ଚାଲିଛି। ଆଉ ବହୁତ ଭଲରେ ବାହାଘର ବି ହେଇଗଲା ମଧ୍ୟ, ଆଉ ବହୁତ ଖୁସି ଲାଗିଲା। କିନ୍ତୁ ଝିଅ ଯିବ ଭାରି ସମସ୍ତଙ୍କ ମନରେ ତ ସେ ଗୋଟେ ଦୁଃଖ, କିନ୍ତୁ ବାହାଘରଟି ଭଗବାନଙ୍କ ଦେହରୁ ବହୁତ ଭଲରେ ହେଇଗଲା। ଆଉ ଆପଣମାନେ ତାହେଲେ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓରେ ଗୋଟେ ଜିନିଷ ଅଛି, ଆପଣମାନେ ମଧ୍ୟ କେବେ ଦେଖିନଥିବେ, ଭିଡ଼ିଓ ଦେଖିଲେ ଜାଣିପାରିବେ। କ'ଣ ପାଇଁ ନା, ଏଇଟା ମୁଁ କହୁନି ଏବେ, ଆଗକୁ ଦେଖିଲେ ଆପଣମାନେ ଜାଣିବେ ଯେ କ'ଣ ଜିନିଷଟା ହେଇଛି। ଆଉ ସେଇଠି ଆପଣମାନଙ୍କୁ ମଧ୍ୟ ମୁଁ କହିଦେବି ଟିକେ ଯେ କ'ଣ ହେଇଛି ବୋଲି। ମୁଁ କହିଲି ଯେ କୌଣସିଟା ସେମିତି ହେଇନଥିବ, କିନ୍ତୁ ଆମ ଘରେ ସେଇଟା ହୁଏ। ଦେଖନ୍ତୁ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଆଉ ତାହେଲେ ମୁଁ ବିଶେଷ କଥା ହେଉନି, ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ। ଏପଟେ ଟିକେ ଗୁପଚୁପ ଏକା କରିଦିଏ, ଟିକେ ଖାଇବୁ ଟେଷ୍ଟ ନାହିଁ, ଭଲ ଲାଗୁଛି।
ହଁ ଚାନ୍ଦୁ বল কেমন মিলে খুড়ি আসলে সে তো ଆଉ ଦେଖିଲେ ତ ଖାଇବା ତ ବହୁତ ବଢ଼ିଆ ହେଇଥିଲା, ବହୁତ ପ୍ରକାର ଆଇଟମ୍ ହେଇଥିଲା। ଆଉ ଭିଡ଼ିଓ ତ କଲେ କୌଣସି ପ୍ରକାର ମୁଁ ଏନ୍ଜୟ କରିପାରୁନି, କ'ଣ ପାଇଁ ନା ସବୁବେଳେ କ୍ୟାମେରା ଉଠେଇକରି ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ। ଆଉ ଏଠି ଦେଖନ୍ତୁ ନାନୀ ଏକା ସବୁ କଥା ହେବାରେ ବ୍ୟସ୍ତ, କିନ୍ତୁ ମୁଁ ମୁଁ ଏତେ କାହା ସହିତ କଥା ବି ହେଇପାରୁନି ଭିଡ଼ିଓ ପାଇଁ ବୋଲି, ଖାଲି ଭିଲି ଭିଡ଼ିଓ କରି ଚାଲିଛି। ଆଉ ମୁଁ କହୁଥିଲି ନା ମାନେ କାହା ଘରେ ହୁଏନି କିନ୍ତୁ ଆମ ଘରେ ହୁଏ। ଆଉ ସେଇଟା ହେଲା ମାନେ ବରଯାତ୍ରୀ ଯେଉଁ ନାଚି ନାଚି ଆସିବେ, ବରଯାତ୍ରୀ ନାଚି ସାରିଲା ପରେ ତା'ପରେ ଆମ ଘର ଲୋକ ସବୁ ନାଚିବେ। ଆଗକୁ ଦେଖନ୍ତୁ କେମିତି ସମସ୍ତେ ନାଚୁଛନ୍ତି। ସେଇଟା କେବଳ ଆମ ଘରେ ହିଁ ହୁଏ, ପ୍ରାୟ ମୁଁ ଦେଖିନି କିନ୍ତୁ ଆମ ଘରେ ହୁଏ। ଆଉ କାହା କାହା ଘରେ ସେମିତି ହୁଏ ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଆଉ ଗୋଟେ ଦେଖନ୍ତୁ, ନାଚ ଏବେ ଷ୍ଟାର୍ଟ ହୋଇଯିବ ଆମ ଘର ଲୋକଙ୍କର। ବରଯାତ୍ରୀ ନାଚି ସାରିଲେ ଏବେ ଝିଅ ଯାତ୍ରୀ ନାଚିବେ। ଆଉ ଦେଖନ୍ତୁ ନାଚଟା, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚିନ୍ତ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକୁ ଟିକିଏ ସେୟାର୍ କରିଦେବେ। ତାହେଲେ ରଖୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
କ'ଣ ଯାଇକି କହୁଛି ଭାଙ୍ଗିବ ସେ ଦିନିଆ ପିଇବ ଖେଳ ରିଙ୍କିଲି ଏକା ପୁରା ଲକିଟା ମୋର ପଡ଼ ଗଲା ଖାଲି ଟିକେ ପି ତୁ ପିଉଛୁ କ'ଣ ତମେ କ'ଣଟା ପିଉଛ ତମେ ଆମେ ଖାଲି ଗ୍ଲାସ୍ ଖାଲି ଗ୍ଲାସ୍ ସମୁଦ୍ରଣୀ ଠିକି କାଲି ନାଚୁ ବୋଲେ ମୋତେ ଠିକ୍ ଲାଗିଲେ ଆମେ ଗାଡ଼ି ଚାବି ତମର ଆଣିଲ।